ବୟସର ଅପରାହ୍ନରେ ଦୁର୍ବିସହ ଜୀବନ। ଦୁଇ ପୁଅ ଦୁଇ ଝିଅ ଥାଇ ମଧ୍ୟ କେତେବେଳେ ରାସ୍ତା ତ ଆଉ କେତେବେଳେ ଟାୟାର ଦୋକାନ ବାହାରେ ବିତୁଛି ଜୀବନ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ତାରାତାରିଣୀ ଛକ ନିକଟରେ। ବଳରାମପୁର ଗାଁର ସୁବାସିନୀ ଡାକୁଆଙ୍କ ଦୁଇ ପୁଅ ଝିଅ, ଦୁଇ ଝିଅ ବାହା ହୋଇସାରିଥିବା ବେଳେ ବଡ଼ ପୁଅ ନିଜ ପରିବାରକୁ ଧରି ତାରାତାରିଣୀ ଛକ ନିକଟରେ ରହୁଥିବା ବେଳେ ସାନ ପୁଅ ମୁମ୍ବାଇରେ ରହୁଛନ୍ତି। ପ୍ରଥମେ ମୁମ୍ବାଇରେ ରହୁଥିବା ସାନ ପୁଅ ଘରେ ରହୁଥିଲେ ସୁବାସିନୀ। ବଡ଼ ପୁଅ ଘରେ ଗତ 7 ମାସ ହେଲାଣି ରହୁଥିଲେ ସୁବାସିନୀ। କିନ୍ତୁ ଗତ 8 ଦିନ ହେବ ଏବେ ବଡ଼ ପୁଅ ସୁବାସିନୀଙ୍କୁ ଘରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ସୁବାସିନୀ ସପ୍ତାହ ହେଲା ତାରାତାରିଣୀ ଛକରେ ରହୁଥିବା ଏକ ଟାୟାର ଦୋକାନ ବାହାରେ ରହୁଛନ୍ତି। ସେଠାରେ ଦିନ ରାତି ପଡ଼ି ରହୁଥିବା ବେଳେ କେହି ଖାଇବାକୁ ଦେଲେ ଖାଉଛନ୍ତି, ନହେଲେ ଭୋକ ଉପାସରେ ରହୁଛନ୍ତି। ସୁବାସିନୀଙ୍କ ସ୍ୱାସ୍ଥ୍ୟ ଖରାପ ରହିଥିବା ଦେଖିବାକୁ ମିଳିଛି। ନନ୍ଦିଘୋଷ ଟିଭି ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇଛି। ପୋଲିସକୁ ଏନେଇ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଯାଞ୍ଚ କରିଛନ୍ତି ପୁରୁଷୋତ୍ତମପୁରର ଏସ୍ଡିପିଓ ରଜନୀକାନ୍ତ ସାମଲ ଏବଂ ଥାନାଧିକାରୀ ବିପିନ ବିହାରୀ ହୋତା। ବଡ଼ ପୁଅକୁ ଥାନାକୁ ଡକାଇଥିବା ସୂଚନା ମିଳିଛି। ସେପଟେ ଏଭଳି ଘଟଣା ପରେ ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବହୁ କଷ୍ଟ ସହି ଦୁଇ ପୁଅଙ୍କୁ ଜନ୍ମ ଦେବା ପରେ ମାଆକୁ ଏଭଳି ଦାଣ୍ଡରେ ଦୁର୍ବିସହ ଜୀବନ ବିତାଇବାକୁ ଛାଡ଼ିଦେବା ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି। ସାନ ଦେଲା ରଖିଲା ଯେ ମୁଁ ରହିଲିନି, 3 ତାଲା ବିଲ୍ଡିଂ ଉପରେ ସବୁଦିନ ମାଡ଼, ସେ ବୋଉ ନାଗିଲୁକୁରୁ ମୁଁ ପଳେଇ ଆଇଲି। ଆଉ ଇଏ ଯେବେ ରଖୁନି, 7 ମାସ ରଖିଲା, ରଖିକି ଛାଡ଼ିଦେଲା ବଡ଼ ପୁଅ। ତମେ ସିଏ କିଏ କିଏ ବିସ୍କୁଟ କିଏ ଭାତ ଗଣ୍ଡେ ଦେଲେ, ନହେଲେ କୋଉ ଦିନ ଝିଅ ଆଣି ଦଉଛି, ଏମିତିକିରି ଖାଇକିରି ଅଛି। ଆଉ କୋଉଠି ଆଶ୍ରୟ ମିଳିଲାନି। ଆଉ ସେ ବାବୁ କହିଲେ ଆମର ଏ କାନ୍ଥିରେ ସୁଅ ବୋଇଲୁକୁରୁ ରହୁଛି, ବର୍ଷା ହେଲେ ହେଲେ ରହୁଛି। ଏକା ବହୁ ପିସାପ ହଉଛି ଏଲିକିରି ନଳି ଲଗେଇଛି ପାଇପ୍, ଜାଣିପାରୁନି। ପିସାପ ହେଲେ ଗାଉଁଚା ପଟା ଲୁଗାପଟା ସବୁ ହେଇଯାଉଛି ଏଲିକିରି। ହଁ, ସେ ତ ଗୋଟେ ମାନେ ତାଙ୍କର ୟୁରିନ୍ ପ୍ରୋବ୍ଲେମ ଥାଇପାରେ, ସେଟା ଦେଖାଯାଉଛି ସମସ୍ତଙ୍କୁ। ଆଉ ସେ ଏଇଠି ରହୁଛନ୍ତି ତ ବଡ ଦୁଃଖର ବିଷୟ ଆଜ୍ଞା। ସେଟା ତାଙ୍କ ମୁଁ ତ କହିପାରିବିନି, ସେ ପରିବାର ବିଷୟରେ ମୁଁ ଜାଣିନି। କିନ୍ତୁ ତାଙ୍କୁ ଦେଖିଛି, ଏତିକି କଥା କହିପାରିବି ଯେ ସିଏ ବଡ ଏଠି ଦୁଃଖ, ମାନେ ବଡ କଷ୍ଟରେ ଅଛନ୍ତି ଏଇଠି। ମାନେ ସରକାରଙ୍କର କିଛି ଯଦି ସାହାଯ୍ୟ ଆଉ ସହାନୁଭୂତି ତାଙ୍କୁ ମିଳିଥାନ୍ତା, ତାହେଲେ ସିଏ ଉପକୃତ ହେଇଥାନ୍ତେ, ଆମର ଏରିଆ ବି ଉପକୃତ ହେଇଥାନ୍ତେ।